ଏକ ଘନ ଜଙ୍ଗଲରେ ଗୋଟିଏ ମାଙ୍କଡ଼ ଓ ଭାଲୁ ରହୁଥିଲେ। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ମାଙ୍କଡ଼ଟି ଗଛ ଉପରେ ଚଢ଼ି ମିଠା ଫଳ ଆଣୁଥିଲା, ଆଉ ଭାଲୁଟି ଜଙ୍ଗଲରୁ ମହୁ ଓ କନ୍ଦମୂଳ ଖୋଜି ଆଣୁଥିଲା। ଦୁହେଁ ମିଶି ସବୁ କିଛି ଭାଗ କରି ଖାଉଥିଲେ। ଗୋଟେ ଦିନ ଜଙ୍ଗଲରେ ଭୟଙ୍କର ଝଡ଼ ଆସିଲା। ବହୁତ ଗଛ ଭାଙ୍ଗିଗଲା ଏବଂ ଖାଦ୍ୟ ମିଳିବା କଷ୍ଟକର ହେଲା। ଭାଲୁ କହିଲା, "ସାଙ୍ଗ, ଆଜି ଖାଇବା କିଛି ମିଳୁନି।" ମାଙ୍କଡ଼ ହସି କହିଲା, "ଚିନ୍ତା କରନି। ଆମେ ଦୁହେଁ ମିଶି ଖୋଜିବା, ନିଶ୍ଚୟ କିଛି ମିଳିବ।" ଦୁହେଁ ଅନେକ ଦୂର ଯାଇ ଗୋଟିଏ ବଡ଼ ଆମ୍ବ ଗଛ ଦେଖିଲେ। ମାଙ୍କଡ଼ ଗଛ ଉପରକୁ ଚଢ଼ି ପାକେଲା ଆମ୍ବ ତଳକୁ ପକାଇଲା। ଭାଲୁ ସେଗୁଡ଼ିକୁ ସଂଗ୍ରହ କଲା। ଦୁହେଁ ପେଟ ଭରି ଖାଇଲେ। କିଛି ଦିନ ପରେ ଶିକାରୀମାନେ ଜଙ୍ଗଲକୁ ଆସିଲେ। ମାଙ୍କଡ଼ ଗଛ ଉପରୁ ସେମାନଙ୍କୁ ଦେଖି ଭାଲୁକୁ ଜୋରରେ ଡାକିଲା, "ସାଙ୍ଗ, ବିପଦ ଆସୁଛି।" ଭାଲୁ ସତର୍କ ହୋଇ ଶୀଘ୍ର ଝାଡ଼ି ଭିତରେ ଲୁଚିଗଲା। ଦୁହେଁ ବୁଦ୍ଧି ଓ ଏକତା ଦ୍ୱାରା ସେମାନେ ବଞ୍ଚିଗଲେ। ସେହି ଦିନଠାରୁ ଜଙ୍ଗଲର ସବୁ ପଶୁ କହିବାକୁ ଲାଗିଲେ, ସତ ସାଙ୍ଗ ସେହି, ଯିଏ ବିପଦ ବେଳେ ସାଙ୍ଗକୁ ଛାଡ଼ି ଯାଏ ନାହିଁ। ମାଙ୍କଡ଼ ଓ ଭାଲୁ ଜୀବନ ଭରି ପରସ୍ପରଙ୍କ ସହ ରହିଲେ, ସହଯୋଗ କଲେ ଏବଂ ଖୁସିରେ ଜୀବନ କାଟିଲେ। ଏକ ସୁନ୍ଦର ଜଙ୍ଗଲରେ ଗୋଟିଏ ମାଙ୍କଡ଼ ଓ ଗୋଟିଏ ଛୋଟ ଚଢ଼େଇ ରହୁଥିଲେ। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ପ୍ରତିଦିନ ସକାଳେ ସେମାନେ ଏକାଠି ଖେଳୁଥିଲେ, ଫଳ ଖାଉଥିଲେ ଏବଂ ଜଙ୍ଗଲ ବୁଲୁଥିଲେ। ଗୋଟିଏ ଦିନ ହଠାତ୍ ବର୍ଷା ଆରମ୍ଭ ହେଲା। ଚଢ଼େଇ ତାର ଛୋଟ ବସାକୁ ଉଡ଼ିଯାଇ ସୁରକ୍ଷିତ ରହିଲା। କିନ୍ତୁ ମାଙ୍କଡ଼ର କୌଣସି ଘର ନଥିଲା। ସେ ଗଛ ତଳେ ଭିଜି ଥର ଥର କମ୍ପୁଥିଲା। "ବନ୍ଧୁ, ତୁମେ ଯଦି ଆଗରୁ ଛୋଟ ଘର ତିଆରି କରିଥାନ୍ତ, ଆଜି ଏମିତି କଷ୍ଟ ପାଇବାକୁ ପଡୁନଥାନ୍ତା।" ମାଙ୍କଡ଼ ରାଗ କଲା ନାହିଁ। ସେ ଭାବିଲା, ମୋ ସାଙ୍ଗ ଠିକ୍ କହୁଛି। ବର୍ଷା ସରିଯିବା ପରେ ସେ ଡାଳ, ପତ୍ର ଏବଂ ଲତା ଦେଇ ଏକ ସୁନ୍ଦର ଘର ତିଆରି କଲା। କିଛି ଦିନ ପରେ ପୁଣି ବର୍ଷା ହେଲା। ଏଥର ମାଙ୍କଡ଼ ନିଜ ଘରେ ସୁରକ୍ଷିତ ରହିଲା। ସେ ଚଢ଼େଇକୁ ଧନ୍ୟବାଦ ଦେଇ କହିଲା, ସତ ବନ୍ଧୁ ସେହି, ଯିଏ ଆମ ଭୁଲକୁ ଭଲ ପାଇ ସୁଧାରିବାକୁ କହେ। ସେହି ଦିନଠାରୁ ମାଙ୍କଡ଼ ଓ ଚଢ଼େଇର ବନ୍ଧୁତ୍ୱ ଆହୁରି ଗଭୀର ହେଲା। ସେମାନେ ଦିଜଣ ଦିଜଣକୁ ସାହାଯ୍ୟ କରି ଖୁସିରେ ରହିଲେ।